ଜଣେ ଲୋକର 3 ଜଣ ପୁଅ ଥିଲେ। ଏଥିରୁ ଗୋଟିଏ ପୁଅ ଭଲ ଚାକିରି କରିଥିଲା। ସିଏ ତା ସ୍ତ୍ରୀ ସବୁବେଳେ କହିବ, ମୁଁ ତମ ଘରେ ରହିବି ନାହିଁ, ମୁଁ ପଳେଇବି, ସେ ତମ ପାଖରେ ଆମେ ଅଲଗା ରହିବା। ସେ ପୁଅ ଦିନେ ରାତି 12ଟାରେ ଘରକୁ ଫେରିଲା। କହିଲା, କ'ଣ ପାଇଁ ରାତି 12ଟାରେ ଫେରିଲ? ନା, ମୁଁ ତମ ଘରକୁ ଯାଇଥିଲି। ସେ କହିଲା, କାହିଁ ଆମ ଘରକୁ ଯାଇଥିଲ? ନା, ତମ ଭାଉଜ, ତାଙ୍କର ବି ଗୋଟିଏ ଭାଉଜ, ସେ ବି ଜିଦି କରୁଛି ଯେ ମୁଁ ତମ ଘରେ ରହିବି ନାହିଁ, ପଳେଇବି। ସେ କହିଲା, ଆଉ ତମ ଭାଉଜ ଜିଦି କରୁଛନ୍ତି ଯିବେ ଭାରି ବୋଲି। ସେ ଝିଅ କହିଲା, ତୁମର ତାର ଏତେ ସାହସ, ମୋ ବାପ ମା ଛାଡ଼ିକିରି ସେ ଯିବ? ମୋ ବାପା ମା କେତେ କଷ୍ଟରେ ମଣିଷ କରିଛନ୍ତି। ଚାଲ ଯିବା ଆମ ଘରକୁ। ତାଙ୍କ ଘରକୁ ଗଲେ। ଘରକୁ ଗଲେ, ଦେଖିଲା ବେଳକୁ ତାଙ୍କର ଶୃଙ୍ଖଳାରେ ଚଳୁଛି। ସେ ଝିଅର ବାପା କହିଲେ, ତୁ ତୋ ଘର ପରିବାର କଥା ଚିନ୍ତା କର, ମୋ ପରିବାର କଥା ଚିନ୍ତା କରନି। ସେ ଝିଅ ତା ଭୁଲ ସ୍ୱୀକାର କଲା ଯେ ନାଇଁ, ମୋ ବାପାର ବି ଗୋଟେ ପରିବାର ଅଛି। ତେଣୁ ମୁଁ ଯୋଉଠିକି ଆସିଲି, ମୋ ବାପା ମା ଯୋଉଟା ଦେଲେ ମୋତେ ପରିବାର ଦେଲେ, ନୂଆ ପରିବାର, ମୁଁ ତାକୁ ମୁଁ ନିଜର କରି ଚଳିଲି, ମୋ ଦାମ୍ପତ୍ୟ ଜୀବନ ସୁଖମୟ ହବ, ମୋ ଭବିଷ୍ୟତ ଉଜ୍ଜଳମୟ ହବ। ଆଜିକା ଯୁଗରେ ଟିକେ ସେଇ ଧୈର୍ଯ୍ୟ ଆଉ ସହନଶୀଳତା ଟିକେ କମି ଯାଉଛି ଆଉ। କମି ଯାଉଛି। ବାପା ମା ମାନେ ବି ଭୁଲ ପରାମର୍ଶ ଦଉଛନ୍ତି। ସବୁବେଳେ ଚାହୁଁଛନ୍ତି ଯେ ଆମ ଝିଅର କେମିତି ସ୍ୱାଧୀନ ଭାବରେ ଚଳିବ। ଝିଅଟା ନିଜ ସ୍ୱାମୀର ତାର ରୋଜଗାର ଅନୁସାରେ, ତାର ସକ୍ଷମତା ଅନୁସାରେ ସେ ଚଳେଇବ ନା ଆଉ। ତେଣୁ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ। ହଉ, ଧନ୍ୟବାଦ ମା।